କହିବେ ବର୍ତ୍ତମାନ ରାଜ୍ୟ ରାଜନୀତିରେ ମାନେ ବିଜେଡି ଶୋଇଲା ଭଳିଆ ରୋଲ୍ କରୁଛି, କିନ୍ତୁ ଭିତରେ ନବୀନ ବାବୁ ସେ ତାଙ୍କର ବ୍ୟବସ୍ଥା ଚଲେଇଛନ୍ତି। ଶୁଣନ୍ତୁ, ବିଜୁ ଜନତା ଦଳ ଆଜି ବୋଧେ ମାସେ ହେଇଯିବ ନୂଆ ସରକାର ଆସିଛି। ବିଜୁ ଜନତା ଦଳ 24 ବର୍ଷ ହେଲା ଲୋକଙ୍କ ସେବାରେ ଥିଲା, ଶାସନରେ ଥିଲା। ବିଜୁ ଜନତା ଦଳ ଯେତେବେଳେ ଗଠନ ହେଲା, ଲୋକଙ୍କ ସେବାକୁ ନେଇକି ଗଠନ ହେଇଥିଲା, ଲୋକଙ୍କ କାର୍ଯ୍ୟକ୍ରମକୁ ନେଇକି, ଓଡ଼ିଶାର ବିକାଶକୁ ନେଇକି। ଓଡ଼ିଶାର ବିକାଶକୁ ଆହୁରି କେମିତି ତ୍ୱରାନ୍ୱିତ କରାଯିବ ଏବଂ କେନ୍ଦ୍ର ଅନୁଦାନ କେମିତି ଅଧିକ ଆସିବ, ତାକୁ ନେଇକି ଆମ ବିଜୁ ଜନତା ଦଳ ଗଠନ ହେଇଥିଲା। ବିଜୁ ଜନତା ଦଳ ସ୍ଥିର ଥିଲା ଲୋକମାନଙ୍କ ସେବାର କାର୍ଯ୍ୟକ୍ରମ। ଏବଂ ଯେତେବେଳେ ଅଣଓଡ଼ିଆ ପ୍ରଶାସକମାନେ ରାଜନୀତି କରିବାକୁ ଆସିଲେ, ଭି କେ ପାଣ୍ଡିଆନ ନାମକ ଏକ ତାମିଲ ଯୁବକ ପଶି ଆସିଲେ ଯେ ମୁଁ ରାଜନୀତି କରିବି ଏବଂ ଏଠି ଲୋକମାନେ ଗ୍ରହଣ କଲେ ନାହିଁ। ତେଣୁ ଭି କେ ପାଣ୍ଡିଆନ ଏବେ ବି ବିଜୁ ଜନତା ଦଳକୁ ପରିଚାଳନା କରୁଛନ୍ତି। ଆପଣ ଜଳ ଜଳ ଦେଖାଯାଉଛି, ଏବେ ନୂତନ ଯେଉଁ ମିଡ଼ିଆ ସେଲ୍ ଏବଂ ସୋସିଆଲ ମିଡ଼ିଆ ସେଲ୍ ହେଇଛି। ଏଠି ଗୋଟେ ଆପଣ ଦେଖିବେ, କାଲି ଏକ ପ୍ରେସ୍ କନଫରେନ୍ସ ହେଇଥିଲା ଶ୍ରମିକମାନଙ୍କୁ ନେଇକି। ସେଠି ଏବେ ଯେଉଁ ଆପଣ ଦେଖିବେ, କାଲି ସେଠି ଦୁଇ ଜଣ ଆମର ଏଇ ଯେଉଁ ବସିଥିଲେ, କିଏ ଜଣେ ଆମର ଏଇ ଯେଉଁ ଥିଲେ ପ୍ରବକ୍ତା ଲେଲିନ ଭାଇ ଏବଂ ଆଉ ଜଣେ ଥିଲେ 15-20 ବର୍ଷ ହେଲା ନବୀନ ବାବୁଙ୍କୁ ଗାଳିଗୁଲଜ କରୁଥିବା, ନବୀନ ବାବୁଙ୍କ ବିରୁଦ୍ଧରେ ଗର୍ଜୁଥିବା ଏବଂ କଟକର ଏବେ ନୂତନ ନୂତନ ମେୟର ହେଇଥିବା ସୁବାସ ସିଂ। ସେଠି ଲେଲିନ ଭାଇ କ'ଣ କହିଲେ ଯେ ଶ୍ରମିକମାନଙ୍କ ବିଷୟରେ ଯେଉଁ ନୂଆ ସରକାର, ମୋହନ ଭାଇ ସରକାର କ'ଣ କହିଲେ ଏବଂ କ'ଣ ମଜୁରୀ ବଢ଼େଇଲେ, ସେଇ ବିଷୟଟାକୁ କହିଲା ବେଳେ ସିଏ ଟିକେ ସମ୍ବୋଧନ କଲେ, "ସୁବାସ ସାର୍ ଆପଣଙ୍କୁ ପ୍ରାଞ୍ଜଳ ଭାବରେ ଜଣାଇବେ।" ଏଠି ସାର୍ ସଂସ୍କୃତି ଆସିଲାଣି। ବିଜୁ ରାଜନୀତି ଭିତରେ ଦେଖିବେ, ଭାଇ ସଂସ୍କୃତି ରୁହେ ଏବଂ ନହେଲେ ଆପଣ ଦେଖିବେ ବାବୁର ସଂସ୍କୃତି। ଏଠି ଏମିତି ବିଜୁ ଜନତା ଦଳକୁ ଏବେ ପାଣ୍ଡିଆନ ଚଲେଇବାର କାର୍ଯ୍ୟକ୍ରମ କରିଛନ୍ତି। ନୂଆ ସୋସିଆଲ ମିଡ଼ିଆ କମିଟି ଏବଂ ଯେଉଁ ଆମର ମିଡ଼ିଆ କମିଟି କଲେ, ସେଠି ଗୋଟେ ସନ୍ତୃପ୍ତ ମିଶ୍ର ନାମକ ଏକ 2 ମାସ ତଳେ ଯେ ବିଜୁ ଜନତା ଦଳ ମିଶିଛନ୍ତି, କର୍ପୋରେଟ୍ ହାଉସରୁ ଆସିଥିବା, କଳକାରଖାନା ଚଲାଉଥିବା, ବିର୍ଲା କମ୍ପାନୀରେ ଯିଏ ଥିଲା ଏଚ୍ ଆର୍, ସିଏ କଟକରେ ସାଂସଦ ଲଢ଼ୁଥିଲେ। ସେଠି କ'ଣ କଲେ ଜାଣିଲେ, ହାରିଲେ, ହାରିକି ଆସିଲେ। ହାରିଲା ପରେ ଏବେ ତାଙ୍କର ନୂଆ ପ୍ରାଇଜ୍ ମିଳିଛି, ପାଣ୍ଡିଆନ ତାକୁ ଦେଇଛନ୍ତି ଯେ ମହାସଚିବ ହେବେ ନବୀନ ବାବୁଙ୍କର। କ'ଣ ପାଇଁ କଲେ? ଏଠି ବିଜୁ ଜନତା ଦଳ ଯେଉଁ ଲୋକମାନଙ୍କ ସେବାର ଯେଉଁ ଦଳ ଥିଲା, ତାକୁ ସେ କର୍ପୋରେଟ୍ ଷ୍ଟାଇଲରେ, କମ୍ପାନୀ ଷ୍ଟାଇଲରେ ଚଲେଇବା ପାଇଁ ଯୋଜନା କରିଛନ୍ତି। କମ୍ପାନୀ ଷ୍ଟାଇଲରେ କ'ଣ? ଇଏ ବିର୍ଲା କମ୍ପାନୀ ହେଇଛନ୍ତି। ବିଜୁ ଜନତା ଦଳକୁ ଭାବୁଛି, ମୋତେ ଲାଗୁଛି ସେ ବୋଧେ ତାକୁ କରିବେ, ବିର୍ଲା ଜନତା ଦଳ କରିଦେବେ। କାହିଁକିନା ସେ ବିର୍ଲା କମ୍ପାନୀରୁ ଆସିଛନ୍ତି। ବିର୍ଲା କମ୍ପାନୀରୁ ଏଚ୍ ଆର୍ ଥିଲେ, ସିଏ ଭାରି ପାରିବାର ପଣିଆ ବେପାର କରିବାରେ। କାହିଁକିନା ଆମ ବିଜୁ ଜନତା ଦଳକୁ ଇଏ ଇଲେକ୍ଟ୍ରାଲ ବଣ୍ଡରେ ଦେଇଛନ୍ତି 260 କୋଟି ଟଙ୍କା। ଯଦି ବିଜୁ ଜନତା ଦଳକୁ ଦେଇଛନ୍ତି, ଭାରତୀୟ ଜନତା ପାର୍ଟିକୁ 270 କୋଟି ଟଙ୍କା ଦେଇଛନ୍ତି। ଏବଂ ସିଏ ଏଠାରେ ଦେଖିବେ, କମ୍ପାନୀମାନଙ୍କର ରଣକୌଶଳକୁ, କମ୍ପାନୀମାନଙ୍କର ବ୍ୟବସାୟକୁ କେମିତି ଆଉ ତ୍ୱରାନ୍ୱିତ କରିବେ, ସେଇ ଧାରଣାରେ ପାଣ୍ଡିଆନ କା ରଖିଛନ୍ତି। ସନ୍ତୃପ୍ତ ମିଶ୍ର ବି କେ ପାଣ୍ଡିଆନଙ୍କର, ଭୈରବ କାର୍ତ୍ତିକାନଙ୍କର ଗୋଟେ କା ହିସାବରେ ବିଜୁ ଜନତା ଦଳର ଗତିବିଧି ଚାଲିଚଳନ କରିବେ। ତେଣୁ ଏହାକୁ ସାଧାରଣ ବିଜୁ ଜନତା ଦଳର ଲୋକମାନେ ଗ୍ରହଣ କରୁନାହାନ୍ତି। ପ୍ରତ୍ୟେକ ଜାଗାରେ ସ୍ୱର ଉତ୍ତୋଳନ ହେଲାଣି ଏବଂ ବିଜୁ ଜନତା ଦଳ ଏଇ ଢଙ୍ଗରେ ଯେ ଚାଲିବ, କଳକାରଖାନା ଚିନ୍ତାଧାରାରେ, ଆମେ ତ ବିଜୁ ଜନତା ଦଳର ଅସଂଖ୍ୟ ଅଗଣିତ କର୍ମୀମାନେ, କର୍ମୀ ଯେଉଁ ଏଠି ଶ୍ରମିକ ନୁହନ୍ତି ନା। ତେଣୁ ଶ୍ରମିକମାନଙ୍କୁ ଚଲେଇଲା ଭଳି ଯେ ମାନସିକତା ଲୋକମାନେ ଏବଂ କଳକାରଖାନା ଡିଲ୍ ଭଳିଆ ମାନସିକତା ଲୋକମାନେ ଯେ ଦଳକୁ ଆସିବେ ଦଳ ଚଲେଇବାକୁ, ଏକୁ ଲୋକ ଠିକ୍ସେ ଗ୍ରହଣ କରିବେ ନାହିଁ। ତେଣୁ ଆପଣମାନେ ଦେଖିବେ, ବିଜୁ ଜନତା ଦଳକୁ ରକ୍ଷା କରିବାକୁ ହେଲେ ଏଠି ସିଷ୍ଟମେଟିକ୍ରେ ପୁରୁଣା ଆମର ଯେଉଁ ଅଭିଜ୍ଞ ବିଜୁ ଜନତା ଦଳର ବଡ଼ ବଡ଼ ଯେଉଁମାନେ ଅଛନ୍ତି, ମୁରବୀ ଶ୍ରେଣୀୟ ଯେଉଁ ବିଧାୟକ ସାଂସଦମାନେ, ପୂର୍ବତନ ବିଧାୟକ ସାଂସଦମାନେ, ସେମାନେ ଏ ଦଳକୁ ଠିକ୍ସେ ରକ୍ଷା ନ କରିବେ, ବିଜୁ ଜନତା ଦଳର ତିଷ୍ଠି ରହିବା ଭାରି କଷ୍ଟକର ରହିବ। ତେଣୁ ଲୋକମାନେ ଭାବୁଥିବେ ଯେ ବିଜୁ ଜନତା ଦଳ ବିରୁଦ୍ଧରେ ଆମେ କରୁ। ବିଜୁ ଜନତା ଦଳକୁ ରକ୍ଷା କରିବାକୁ ପ୍ରାଣପ୍ରାଣ ଚେଷ୍ଟା କରୁଛୁ। ଅଗଣିତ ବିଜୁ ପ୍ରେମୀ, ନବୀନ ପ୍ରେମୀ, ବିଜୁ ଜନତା ଦଳର ଅଗଣିତ ଲୋକମାନଙ୍କ ସ୍ୱରକୁ ଆମେ ଏଠାରେ କହୁଛୁ ଯେ ବିଜୁ ଜନତା ଦଳ ରକ୍ଷା କରିବାକୁ ହେଲେ ଆମେ ସେଇ ଢଙ୍ଗରେ, ଏ ସଠିକ୍ ଢଙ୍ଗରେ ଆମେ ନ କରିବା, ସେବା ମାନସିକତାରେ ନ କରିବା। ଏବଂ ଏଠି ଗୋଟେ କଥା ହେଉଛି, ଆପଣ ଦେଖିବେ, କିଏ ସନ୍ତୃପ୍ତ ମିଶ୍ର, କଳକାରଖାନାରେ ଯେଉଁ ଶ୍ରମିକମାନଙ୍କର ଆନ୍ଦୋଳନ, ତାକୁ ଚପେଇ ଦେବାର ତାଙ୍କର ଅଭିଜ୍ଞତା ଅଛି। ଏଠି କଥା ହେଉଛି, ଆମେ ଯେତେବେଳେ ବିରୋଧୀ ଦଳରେ ବି ଅଛୁ, ବିଜୁ ଜନତା ଦଳ ବିରୋଧୀ ଦଳରେ, ଆମେ ରାସ୍ତାଘାଟରେ ଲଢ଼େଇ କରିବୁ, ରାସ୍ତାଘାଟରେ ବିକ୍ଷୋଭ କରିବୁ, ରାସ୍ତାଘାଟରେ ଆନ୍ଦୋଳନ କରିବୁ ଏବଂ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଆନ୍ଦୋଳନ କରିବୁ। ତାକୁ ନେଇକି ଏଇ ସନ୍ତୃପ୍ତ ମିଶ୍ର ନାମକ ଏକ କଳକାରଖାନା ଥିବା ଲୋକ, ସିଏ କ'ଣ ତାକୁ ଚଲେଇ ପାରିବେ? ତେଣୁ ମୋତେ ଲାଗୁଛି ଯେ ଠିକ୍ ଢଙ୍ଗରେ ଚାଲୁନାହିଁ। ଠିକ୍ ଢଙ୍ଗ ଏଠି ପାଣ୍ଡିଆନ ତାଙ୍କର ଏବେ ବି ତାଙ୍କର ଦବଦବା ରଖିଛନ୍ତି। ପାଣ୍ଡିଆନ ଏବେ ବିଜୁ ଜନତା ଦଳକୁ ରଖୁଛନ୍ତି। ବିଜୁ ଜନତା ଦଳ ସମସ୍ତ କାଗଜପତ୍ର, ପାଣ୍ଡିଆନ ଯେଉଁ ସନ୍ନ୍ୟାସୀ ହେଇଛନ୍ତି, ତାଙ୍କର ଯେଉଁ ଝୁଲାମୁଣିରେ ବିଜୁ ଜନତା ଦଳ ସମସ୍ତ ବାଇଲ, କାଗଜ କଲମ ସବୁ ତାଙ୍କ ଝୁଲାମୁଣିରେ ଧରିକି ସେ ବୁଲୁଛନ୍ତି। ବିଜୁ ଜନତା ଦଳକୁ ସେ ହିଁ ଚଲାଉଛନ୍ତି। ଆଜ୍ଞା, ବିଜେପି ବିଜେଡି ଭିତରିଆ ଡିଲ୍ ଚାଲିଛି ତାହେଲେ? ନାଇଁ, ସେ ବିଷୟରେ ମୁଁ ଜାଣିନାହିଁ। ସେ ବିଷୟରେ ମନ୍ତବ୍ୟ ଦେବା ମୁଁ ଜାଣିନାହିଁ, ଯୋଉଟା ସେଇଟା କହିପାରିବି। ଆଚ୍ଛା, ବଳରାମ ପଡ଼ିଗଲେ ରଥରୁ, କ'ଣ କହିବେ? ସେ ଭଗବାନଙ୍କ କଥା, ସେ ବିଷୟରେ ଆମେ ଆଲୋଚନାଟା ଅଲଗା। ରାଜନୀତି।